ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଆଶା ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି, ଦେହ ଟିକେ ଭଲ ହେଲାଣି। ତ ଜିନୁ ଏଠି ମୋ ପାଇଁ ଟିକେ ପୋହା କରିଦେଇଥିଲା। ଆଜି ଯେହେତୁ ସେ କଲେଜ ତା'ର ଛୁଟି ଅଛି, ତ ଘରେ ଅଛି ଯେହେତୁ, ସକାଳେ ମୋତେ କହିଲା, "ମାମା, ମୁଁ ତୋ ପାଇଁକା ପୋହା ଟିକେ କରିଦେବି।" ଆଉ ଯେହେତୁ ଯେତେ ଶୀତ ହଉ, ଯେତେ ବର୍ଷା ହଉ, ଖରା ହଉ, ଆଉ ପଖାଳ ଗଣ୍ଡେ ନହେଲେ ତ ତାଙ୍କର ହେବନି। ଆଉ ମୁଁ ଯେହେତୁ ପୋହା କରିଦେଲି ମୋ ପାଇଁ, ମୁଁ ସାଇଡ଼୍ କରିଦେଲି ପୋହାଟା। ଜିନୁ ତାର କରିଦେଇଥିଲା, ମୁଁ ମୋର ତାକୁ ଖାଲି ସାଇଡ଼୍ କରିଦେଲି। ସେଥିରେ ଶାଗ ଟିକେ ଭାଜିଦେବି ବୋଲି। ଆଉ ଚିଙ୍ଗୁଡ଼ିଟା ଟିକେ ଭଜା ହେଉଛି, ତାଙ୍କ ପାଇଁ ଛେଚା ହେବ। ବାପ ଝିଅ ପଖାଳ ଖାଇବେ ଆଉ ମୋର ପୋହା। ଆଉ ଏଇଠି ତାଙ୍କୁ ଖାଇବାକୁ ଦେଇସାରିଲେ ମୁଁ ମଧ୍ୟ ଖାଇବାକୁ ଏଇଠି ବସି ପଡ଼ିଲି। ସିଏ ତାଙ୍କର ସେଠି ବସି ଖାଉଛନ୍ତି। ତ ଏଇଠି ମୁଁ ଖାଇସାରିଲେ ଆଉ ଯିବି ରୋଷେଇବାସ କ'ଣ ହେବ, କ'ଣ ନାହିଁ। ଜିନୁ ତାର ଟିକେ ପଢ଼ାପଢ଼ି କରିବ। ଆଜି ଭାବିଲି ସବୁ ପରିବା କିଛି ଥିଲା ଆଉ ସେଥିରେ ମୁଁ ଚିଙ୍ଗୁଡ଼ି ମାଛ ପକେଇକିରି, ଆଉ ହଜବେଣ୍ଡ କହିଲେ, "ଚିଙ୍ଗୁଡ଼ି ମାଛ ପକେଇକିରି କିଛି ଗୋଟେ ଶୁଖା ଶୁଖା କରିକିରି ରାଇ ଟାଇପ୍ର କର।" ମୁଁ ଛେଚା ମସଲା ଦେଇକିରି ତାକୁ କଲି। ସୋରିଷ ମସଲା ଦିଆହେଇନି। ଆଉ ଛେଚା ମସଲା ଦେଇକିରି ସବୁ ପରିବା ପକେଇ, ଚିଙ୍ଗୁଡ଼ି ମାଛ ପକେଇ ତାକୁ ଟିକେ କଷା ଟାଇପ୍ର କରିଦେଲି। ଆଉ ଆଜି କୋଳଥ ଡାଲି ଟିକେ କରିଛି। ହେଲେ ପୁଅ ଖାଇବ କି ନ ଖାଇବ, ତାପରେ ତ ଥିଲା ମୋର ଡାଉଟ୍, କିନ୍ତୁ ଖାଇଦେଲା। ଆଉ ତ ଏଇଠି ଚିଙ୍ଗୁଡ଼ି ମାଛ ଯିଏ ଥିଲା, ତାକୁ ଟିକେ ପକେଇକି ତାକୁ ଟିକେ ଶୁଖା ଶୁଖା କରିବି। ତାପରେ ରୋଷେଇବାସ ସରିଲେ ଆଉ କପଡ଼ା ପତ୍ର ବହୁତ ଭିଜିଆ ହେଇଛି, ତାକୁ ଫେରେ ପକେଇବି, ମେସିନ୍ ପକେଇବି, ସିଏ ଫେରେ ଧୁଆ ହେବ। ତାପରେ ଏମିତି ହିଁ କାମ ଚାଲିଛି। ଆଉ ହାଉସ୍ ୱାଇଫ୍ ତ ଏମିତି ହିଁ କାମ ଚାଲିବ, ଘର କାମ। ଆଉ ଯାହା ଯେତିକି ମୁଁ ମୁଁ ପାରୁଛି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଯେହେତୁ ଗୋଟେ ସୋସିଆଲ୍ ମିଡ଼ିଆରେ ମୁଁ ଏଇଟା ଆରମ୍ଭ କରିଛି, ଆଉ ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ଆଉ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ସନ୍ଧ୍ୟାବେଳେ ପିଲାମାନଙ୍କର ପଢ଼ାପଢ଼ି କମ୍, ଆଉ ଏଗୁଡ଼ାକୁ ଅଳିଆ କରିବାରେ କସ୍ପଟ। ଆଉ ଜିନୁ ତାର କ'ଣ କରିଛି, ସବୁ ପେପର୍ ଫେପର୍ କାଟିକିରି। ମୁଁ ଏଠି ରୁଟି କଲାବେଳେ ଜିନୁ କାହିଁ ଆସିଥିଲା, କହିଲା, "ମାମା, ରୁଟିଟା କ'ଣ ବହୁତ ଭଲ ଭାବରେ ଫୁଲିଛି, ଟିକେ ଭିଡ଼ିଓ କରିଦେବା।" ମୁଁ କହିଲି, "ହଁ, ରୁଟି ଫୁଲିଛି ବୋଲି ଭିଡ଼ିଓ କରିଦେବା।" "ନା, ଆଜି ତ ମାମା ତୁ ଭିଡ଼ିଓ କିଛି କରିନୁ।" ମୁଁ କହିଲି, "ଭିଡ଼ିଓ ଯାହା ମୁଁ କରିଥିଲି ଆଉ ଦିନରେ କରିଥିଲି। ଆଉ ଦେହଟା ଯେହେତୁ ଭଲ ଲାଗୁନି, କେତେବେଳେ କେମିତି ଭଲ ଲାଗିଲେ ହିଁ କରୁଛି।" ତ ଜିନୁ କହିଲା, "ମୁଁ ଟିକେ କରିଦେବି।" ମୁଁ କହିଲି, "ଦେଖ, ତୋ ଖୁସି, ତୋ ପାଠ ଆଗ ଦେଖ, ତାପରେ ଯାଇକିରି ଭିଡ଼ିଓ କଥା ଭାବିବୁ।" ସେଇଠୁ ତାପରେ ସେଇଠୁ ତାଙ୍କୁ ସବୁ ଟାଇମ୍ ହେଇଯାଇଥିଲା, ତାଙ୍କୁ ସବୁ ଖାଇବାକୁ ଦେଇଦେଲି। ଏଗୁଡ଼ାକ ସବୁ ବର୍ତ୍ତନ ସବୁ ମାନେ ପାଣି ଭରି କରିଦେଲେ ନା ଖାଇବା ଭିତରେ, ଏଗୁଡ଼ା ହେଇଯାଇଥିଲା। ତାକୁ ଫେରେ ଟିକେ ମଜାମଜି ଧୁଆଧୁଇ କରିବାକୁ ପଡ଼ିବ। 2-3 ଦିନ ହେଲେ ବର୍ତ୍ତନ ଫର୍ତ୍ତନ ମୁଁ ଟିକେ ଭଲ ଭାବରେ ଧୁଆଧୁଇ କରୁନଥିଲି। ଆଜି ଭାବୁଛି ତାକୁ ସବୁ ଭଲ ଭାବରେ ଧୁଆଧୁଇ କରିବି, କାହିଁକି ନା ଜିନୁ କରିଦିଏ ଆଉ ହଜବେଣ୍ଡ ମଧ୍ୟ କରିଦିଅନ୍ତି। ଏଇଠି ସିଏ ସବୁ ଖାଇସାରିଲଣି ଆଉ ମୁଁ ଏଇଠି ବସିକିରି ମୋର ଖାଉଛି। ଆଉ ସିଏ ସବୁ ବସିଛନ୍ତି ଶୋଇବା ପାଇଁ ଯିବେ ବୋଲି। ସାଙ୍ଗମାନେ, ରଖୁଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍। ରଖୁଛି, ଜୟ ଜଗନ୍ନାଥ। Next video.